ମା ଏବଂ ତାଙ୍କ ଅନ୍ଧ ପୁଅଙ୍କ ଦୁଃଖଦ କାହାଣୀ। ଯଦି ଭଲ ଲାଗୁଥିବ ବୋଇଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଏମିତି ଷ୍ଟୋରି ନେଇକି ଆସିବି। ଏକ ଛୋଟ ଗାଁରେ ଜଣେ ବୃଦ୍ଧ ମା ଏବଂ ତାଙ୍କ ଅନ୍ଧ ପୁଅ ବସବାସ କରୁଥିଲେ। ସେମାନଙ୍କ ପାଖରେ କୌଣସି ଜମି ଜାଗା ବା ଆର୍ଥିକ ସମ୍ପତ୍ତି ନଥିଲା। ଦିନକୁ ଦିନ ଖାଇବା ଦୁଃସାଧ୍ୟ ହୋଇଯାଇଥିଲେ। ଏହି ପରିସ୍ଥିତିରେ ମା ଏବଂ ପୁଅ ଗାଁ ଗାଁ ଘୂରି ଭିକ୍ଷା ମାଗି ଜୀବନ ଜୀବିକା କରୁଥିଲେ। ଏକ ଦିନ ଏମିତି ହେଲା ଯେ ଦୁଇ ଜଣ ଏକ ନୂଆ ଗାଁକୁ ପହଞ୍ଚିଲେ। ମା ଆଗରେ ଗଲେ ଏବଂ ଲୋକଙ୍କ ଘରେ ଭିକ୍ଷା ମାଗିଲେ, କିନ୍ତୁ କେହି ବି ଦେଉନଥିଲେ। ମା କରୁଣ ସ୍ୱରରେ କହିଲେ, ମୋର ପୁଅ ଅନ୍ଧ ଅଟେ, ଆମେ ଦୁଇ ଜଣ ବଞ୍ଚିବା ପାଇଁ ଅନ୍ନ ମାଗୁଛୁ। ଏହି ଦେଖି ଗାଁର ଜଣେ ଦୟାଳୁ ବ୍ୟକ୍ତି ସେମାନଙ୍କୁ ଅନ୍ନ ଦେଲେ। ପୁଅ ମାଙ୍କ ହାତ ଧରି କହିଲେ, ମା, ତୁମେ ମୋ ପାଇଁ ଏତେ ଶ୍ରମ କରୁଛ, କିନ୍ତୁ ଏମିତି କେତେ ଦିନ ଚାଲିବ? ମା ହସି କହିଲେ, ଯେତେ ଦିନ ମୋ ପିଲାର ଜୀବନ ରହିବ, ସେତେଦିନ ମୁଁ ଏହି ଶ୍ରମ କରିବି। ମୋ ଦୁଃଖ କିଛି ନୁହେଁ। ଯେତେବେଳେ ତୁମେ ଖାଇ ଖୁସି ହୁଅ, ସେତେବେଳେ ମୋ ମନ ଆନନ୍ଦ ହୋଇଯାଏ। ଏହି ଉତ୍ତର ଶୁଣି ପୁଅ ଆଖିରୁ ଅଶ୍ରୁ ଝରି ପଡ଼ିଲା। ସେ ମନରେ ଇଚ୍ଛା କଲା ଯେ ଏକ ଦିନ ମୁଁ ମୋର ମାଙ୍କ ଜୀବନ ବଦଳାଇ ଦେବି। ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଇ ଗଲା ଯେ ଜୀବନରେ କଠିନାଇ ଯେତେ ଥିଲା ମଧ୍ୟ ମାଙ୍କ ଭଲ ପାଇବା ଏବଂ ସମର୍ପଣ ସର୍ବଦା ସମାନ ରହେ। ଶିକ୍ଷା: ମାଙ୍କ ଦୟା, ଭଲ ପାଇବା ଏବଂ ସମର୍ପଣ ଅସୀମ ଅଟେ। ସେମାନଙ୍କ ତ୍ୟାଗ ଉପରେ ଜୀବନ ଗଢ଼ି ଉଠୁଥିବାରୁ ଆମେ ସେମାନଙ୍କ ପ୍ରତି ସମ୍ମାନ ଜଣାଇବା ଉଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।